ଏମଏସପି ବନାମ ବୋନସ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ଏମଏସପି ବୃଦ୍ଧି ଦାବିରେ 27 ତାରିଖରେ ଆନ୍ଦୋଳନ କରିବ ବିଜେଡି। ସେପଟେ ଚାଷୀଙ୍କୁ ବୋନସ ଦେବାକୁ ଅଡି ବସିଛି ବିଜେପି। ଋଣ ଛାଡ଼ ଏବଂ ଚାଷୀଙ୍କ ହକ୍ ପାଇଁ ଡିସେମ୍ବରରେ ଆନ୍ଦୋଳନ କରିବାକୁ ବିଜେପି ଦେଇଛି ଚେତାବନୀ। କଂଗ୍ରେସ କିନ୍ତୁ ଚାଷ ଏବଂ ଚାଷୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କରିଛି। ରାଜନୀତିରେ ଏବେ ଚାଷୀଙ୍କୁ ମୋହରା, ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡି ଏବଂ ବିଜେପି ମୁହାଁମୁହିଁ। ଏମଏସପି ବୃଦ୍ଧି ପାଇଁ ବିଜେଡି କହୁଥିବା ବେଳେ ବୋନସ ଦାବି କରୁଛି ବିଜେପି। ଧାନର ଏମଏସପି 2930 ଟଙ୍କା ଦାବି କରି 27 ତାରିଖରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି। ତେବେ କୃଷି ଋଣ ଛାଡ଼ ଏବଂ ଚାଷୀଙ୍କୁ ବୋନସ ଦାବି କରିଛି ବିଜେପି। ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ବୋନସ କଥା କହିଥିଲେ, ହେଲେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଦଳ। ରାଜ୍ୟ ସରକାର ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ 2 ବର୍ଷ ତଳେ ସୋହଲାରେ ମିନିମମ ସପୋର୍ଟ ପ୍ରାଇସ୍ ଉପରେ 100 ଟଙ୍କା ବୋନସ ଦେବା ପାଇଁ କାହିଁକି କାର୍ଯ୍ୟକାରୀ ହେଉନାହିଁ, ଏକଥାର ଜବାବ ଦେବା ଦରକାର। ବିଜେଡି କହିଛି ଏମଏସପି ଉପରେ ବୋନସ ବ୍ୟବସ୍ଥା ନାହିଁ। ବିଜେପି ଶାସିତ ରାଜ୍ୟରେ ଯଦି ଚାଷୀଙ୍କୁ ବୋନସ ଦିଆଯାଉଥିବ ତାହେଲେ କେନ୍ଦ୍ର ସହ ରାଜ୍ୟଗୁଡ଼ିକ ଭିତିରି ବୁଝାମଣା କରି 9, 6, 15 କରୁଥିବେ। ମୁଖ୍ୟମନ୍ତ୍ରୀ କେବେ ବୋନସ ଦେବା କଥା କହିନାହାନ୍ତି, ବରଂ ବିଜେପି ମିଥ୍ୟା ପ୍ରଚାର କରୁଥିବା ବିଜେଡି କହିଛି। କଂଗ୍ରେସ କିନ୍ତୁ ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି ଚାଷ ଉପରେ ବୋନସ ଦିଆହେବ ବୋଲି। ନମ୍ବର ୱାନ୍, ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଭାରତୀୟ ଜନତା ପାର୍ଟି କହିଥିଲେ, ତାଙ୍କ ଇସ୍ତାହାର ଏପର୍ଯ୍ୟନ୍ତ କରୁନାହାନ୍ତି କାହିଁକି? ଯଦି କେନ୍ଦ୍ର ସରକାର ସାଙ୍ଗରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ଯଦି ଭିତିରି ହାତ ମିଶାଇକି ଯଦି 9, 6, 15 କରୁଥିବେ ତାହେଲେ ମୁଁ କହିପାରୁନାହିଁ। କିନ୍ତୁ ଯାହା ଭାରତ ସରକାରଙ୍କ ଷ୍ଟାଣ୍ଡିଂ ଆଇନ ଅଛି, ଏମଏସପି ଉପରେ ରାଜ୍ୟ ସରକାରଙ୍କର ନର୍ମାଲ ସିଚୁଏସନ୍ରେ ବୋନସ ଦେବାର ପ୍ରାବଧାନ ନାହିଁ। ହଁ, ରାଜ୍ୟ ସରକାର ଦେଇପାରିବେ ବୋନସ ଇନ୍ କେସ୍ ଅଫ୍ ଏକ୍ସଟିଜେନ୍ସି। 1550 ଟଙ୍କାରେ ଧାନ ବର୍ତ୍ତମାନ ଚାଷୀମାନେ ବିକୁଛନ୍ତି କି? ଗାଁ ଗଣ୍ଡାକୁ କିଏ ଦେଖୁଛି? କେନ୍ଦ୍ର ସରକାର ତ ଚାଷୀ ପାଇଁ ବିଲକୁଲ ଦରଦ ନାହିଁ, କେବଳ ଶିଳ୍ପପତିମାନଙ୍କ ପାଇଁ ଦରଦ। କିନ୍ତୁ ଓଡ଼ିଶା ସରକାର ଯେଉଁ ଚାଷୀ କାନ୍ଦଣା କନ୍ଦୁଛନ୍ତି, ତାଙ୍କ କର୍ତ୍ତବ୍ୟ କରୁଛନ୍ତି କି? ରିଲିଫ କୋର୍ଟକୁ ଚେଞ୍ଜ କଲେଣି? ଇଏ ରାଜନୀତି କରିବାକୁ ବସିଛନ୍ତି, ସେଥିରେ ଆଉ କିଛି ନାହିଁ। ରାଜନୀତି ପଶା ପାଲିରେ ଚାଷ ଏବଂ ଚାଷୀ, ଏସବୁ ମଧ୍ୟରେ ଚାଷୀ ତାର ହକ୍ ପାଇବ କି ନାହିଁ ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍।